हेलो ଆଜ୍ଞା ନମସ୍କାର। ଆଜି ଗୁଲକଣ୍ଡା ଅଫିସିଆଲରେ କହିବାକୁ ଯାଉଛି ଚନ୍ଦ୍ରଗ୍ରହଣ ପ୍ରାପ୍ତ୍ୟାକୁ ଠିକ୍ ସମୟ ଆଉ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତ ବୃନ୍ଦାବନ ମାଉସୀ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ନମସ୍କାର। ଦୋଳ ପୂର୍ଣ୍ଣିମାରେ ବହୁତ ବର୍ଷ ପୂର୍ବେ ଚନ୍ଦ୍ରଗ୍ରହଣ ପ୍ରାପ୍ତ୍ୟାକୁ ଠିକ୍ ସମୟ ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ସକାଳ 6:20 ପ୍ରାପ୍ତ୍ୟାଗ ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ଗ୍ରହଣ ଅସ୍ତ ଅପରାହ୍ନ 3:20 11 ସେକେଣ୍ଡ। ଗ୍ରହଣ ମୋକ୍ଷ 6:47 18 ସେକେଣ୍ଡ। 6:47 ପରେ ସ୍ନାନ ସାରି ଦେବନୀତି କରିବେ। ଗ୍ରହଣ ଦିନ ମେଷ, ବୃଷ, ମିଥୁନ, କର୍କଟ, ତୁଲା ଓ ମୀନର ରାଶିଙ୍କ ପାଇଁ ଶୁଭ କାମନା। ସିଂହ, କନ୍ୟା, ବୃଷ, ଧନୁ, ମକର ଓ କୁମ୍ଭ ରାଶିଙ୍କ ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦଙ୍କ ମତ। ଗୁଲକଣ୍ଡା ଅଫିସିଆଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହାର୍ଦ୍ଦିକ ଅଭିନନ୍ଦନ। ଦୋଳ ପୂର୍ଣ୍ଣିମାରେ ଭାଇ ଭଉଣୀ ମାଉସୀଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ କହି ବକ୍ତବ୍ୟ ଶେଷ କରୁଛି।